ଅଡ଼ିଓ କ'ଣ କରୁଛୁ? ହଁ କେଉଁଠି ପଢ଼ା ହେଉଛି? କାହିଁକି ହଁ ସରିଗଲାଣି ଆଠଟା ବୁଲିଏ ଦିନମାନ ବୁଲି ବୁଲି ଅଣ୍ଟୁନି, ପଢ଼ିଲା ଟାଇମ୍ରେ ବୁଲିବାକୁ ଇଚ୍ଛା ହେବ। हेलो फ्रेंड्स, वेलकम टू आवर ब्लॉग। तो फ्रेंड्स मुझे आज बहुत ही बेला बेले गाधे पड़ी, आई मीन एवं बाजिले 5:30 हेले कि गाधे सारे 4:30 बेलू, कहीं आज सका सका ट्यूसन अच्छी पिलार कहीं आज तो संडे अच्छी ना, तो से सबुदिन एब तो स्कूल हो जाए 3 बेले, सरी स्कूल हो जाए सका, तो से ट्यूसन होता 3 बेले, कि आज संडे था तो से सका हो जाए ट्यूसन, तो से मत आज बेला बेले गाधे पड़ा ना गाधु गाधु 9 हो जाता, तो ठाकुर पूजा भी करी तो बहुत लेट हो, तो से मुझे बेला बेले गाधे पड़ी, तो डेरी नगरी चलतु आज ब्लॉग को आम जल्दी जल्दी स्टार्ट करें। फ्रेंड्स देखो मुझे ठाकुर पूजा कराई कि आम नंड छात सका सका बुलाक गई पूरा खाली देह स्टील बॉडी देखे बुलाक गई माकड़ मैंने भी बस चाहिए मुझे कि एक्चुअली नंड को डाक आनी हुई ଓହୋ ସେ ଗଛରେ ହିଁ ମାଙ୍କଡ଼ ବସି, ବୁଢ଼ା ମାଙ୍କଡ଼ ଚାରିଆଡ଼େ ବି ମାଙ୍କଡ଼ ବସିଛନ୍ତି, ସେ ସେଇଥିପାଇଁକା ମୁଁ ଟିକିଏ ନଣ୍ଡୁ ଡାକେ ନେଇ ଆସିଲି ଯେ ଆସିକି ମୋ ପାଖରେ ବସିବେ ବୋଲି ମୁଁ ଠାକୁର ପୂଜା କରିବି। କଦଳୀ ଗଛ କୁ ନାଇଁ? ହଁ ବା ଭାଙ୍ଗି ଦେଇଛନ୍ତି ଆଉ କେଉଁ ପଟା ଏପଟ କଦଳୀ ଗଛ? ହଁ ନଣ୍ଡୁ କହୁଛନ୍ତି ଏପଟ କଦଳୀ ଗଛ ହେଇ, ତ ଏପଟ କଦଳୀ ଗଛ ବୋଉ କାଲି ଭାଙ୍ଗି ଦେଇଛନ୍ତି କାହିଁକିନା ମାଙ୍କଡ଼ ଖାଉଥିଲା, ଚାଳ କଣା କରୁଥିଲା ଟ୍ୟୁସନ୍ ଘରେ, ଏବେ ଛାଉଣି ହେଇନି, ତ ସେଇଥିପାଇଁକା ନଣ୍ଡୁ ସେଇ କଥା କହୁଛନ୍ତି। ନାଇଁ ନଣ୍ଡୁ ବେଲ ଗଛ ପୁରା ନଣ୍ଡା ହେଇଯାଇଥିଲା, କିନ୍ତୁ ବେଲ ଗଛରେ ଏତେ ବେଲ ହେଇଥିଲା ଯେ ସିଏ ବି ସବୁ ପଡ଼ିଗଲାଣି, ବେଲ ଦେଖାଯାଉନି କିନ୍ତୁ ପତ୍ର ପୁରା ଭର୍ତ୍ତି ହେଇଯାଇଛି। ହଁ ଦୁଇ ତିନିଟା ଉଣେଇ ହଁ। ତ ଫ୍ରେଣ୍ଡସ୍ ମୁଁ ତ ଏବେ ଏହି ଠାକୁର ଘରକୁ ପଳାଇ ଆସିଛି, ତ ମୁଁ ଫାଷ୍ଟ ଠାକୁର ପୂଜା କରିଦି, ତାପରେ ଆମେ ଟ୍ୟୁସନ୍ ଯିବା। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଆମର ଫିନ୍ଚେସ୍ ମାନେ ଦୁଇ ଜଣ ଅଛନ୍ତି, ତ ଏଇଟା ଅଣ୍ଡା ଉଷୁମୁଜ ହେଇ ଦେଖିପାରୁଥିବେ ବସିକି, ଫିମେଲ୍ଟା ଆଉ ମେଲ୍ଟା ଏଠି ବସିଛି, ଆଉ ଏଠି ଆମର ବେଙ୍ଗଲୀ ଫିଞ୍ଚ ଗୋଟାଏ ରହିଛି, ଆଉ ବଜିଜ ଏଠି ଆଜି ନାହାନ୍ତି, କିନ୍ତୁ ବଜିଜକୁ ଆମେ ଆଜି ଟ୍ୟୁସନ୍ ଘର ଭିତରେ ରଖିଦେଇଛୁ, ଟିକେ ରାତିରେ ଚିତ୍କାର କରୁଛନ୍ତି ବୋଲି, ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ଟ୍ୟୁସନ୍ ଘର ଭିତରେ। ତ ଫ୍ରେଣ୍ଡସ୍ ପାଗ ତ ବହୁତ ହି ଖରାପ ଅଛି, କାରଣ ଘଡ଼ଘଡ଼ି ଜୋରସେ ମାରୁଥିଲା, ସେଥିପାଇଁ ଆମେ ଚଢ଼େଇଙ୍କୁ ଏଠି ରଖିଦେଇଛୁ, ଚଢ଼େଇ ମାନେ ଟିକେ ବୋବଉଥିଲେ, ତାପରେ ଏଠି ଫ୍ରି ହେଉଛନ୍ତି, ଟେମ୍ପରେଚର୍ଟା ଠିକ୍ ଅଛି ବୋଲି, ସେଥିପାଇଁ ଆଜି ପିଲାମାନେ ବି କିଏ ଆସିନାହାନ୍ତି ପାଗ ଖରାପ ସକାଶେ, କ'ଣ କରୁଛନ୍ତି ଏମାନେ ଦେଖିବା। ତ ଏମାନେ ଏଠି ରହିବାକୁ ହେଲେ ତାଙ୍କୁ ପ୍ରଥମେ ଆମେ ଚାରିପଟ କଭର୍ କରାହେଲା, କାରଣ ନହେଲେ ରହିବେ କେମିତି, ତ ଚାରିପଟ କଭର୍ କରିକି ତାପରେ ସେଠୁ ତାଙ୍କୁ ରଖି ଦିଆଗଲା। ତ ହେଇ ଦେଖିପାରୁଥିବେ ସେ ତାଙ୍କ ତଳେ କ'ଣ ବସିକି କରୁଛନ୍ତି, ଦୁଇ ଜଣ ତଳେ ଦୁଇ ଜଣ ଉପରେ, କ'ଣ କରୁଛ ତୁମେ? ଏଇଟା ପ୍ରୋଟେକ୍ସନ୍ ଭଲସେ ଦିଆ ହେଇନି, ବନ୍ଧା ହେବ ରାତିରେ ଗଲାବେଳେ ଶୋଇଲାବେଳେ ବନ୍ଧା ହେଇକି ତାପରେ ଯାହା ହେବ। ହେଇ ଦେଖିପାରୁଥିବେ ସେ ତାର ବସି କ୍ୟାଲସିୟମ୍ ଖାଇଲାଣି, ଏ ଯେଉଁ ହ୍ୱାଇଟ୍ଟା କ୍ୟାଲସିୟମ୍ ଖାଉଛି ବସିକି, କାରଣ କ୍ୟାଲସିୟମ୍ ତାଙ୍କ ବଡ଼ିକି ନିହାତି ଦରକାର ନା, ତ ସେଥିପାଇଁ ସେ ଯେତେବେଳେ ଆବଶ୍ୟକ ହେବ କ୍ୟାଲସିୟମ୍ ଯାଇ ଖାଇବେ। ଆଉ ଏ ଦୁଇ ଜଣ ପେୟାର ଗ୍ରୀନ୍ ଆଣ୍ଡ ବ୍ଲୁ, ତ ଏ ଦୁଇ ଜଣ ବି ଖେଳୁଛନ୍ତି, ହେଇ ଉପରକୁ ପଳାଇ ଆସିଲା, ଆଉ ଗୋଟେ ତ ଅଣ୍ଡା ଦେଇଛି ଭିତରେ ପଶିଛି, ଆଉ ତାହା ଆପଣମାନେ ଦେଖିପାରିବେ କି ନାହିଁ ମୁଁ ଜାଣିନି, ତଥାପି ଦେଖିବାକୁ ଚେଷ୍ଟା ହେଉଛି, ହେଇ ଦେଖନ୍ତୁ ତ ଅଣ୍ଡା ଦେଇଛି ମାନେ ଅଣ୍ଡାରୁ ବାହାରୁ ବୋଲି, ତ ଅଣ୍ଡାକୁ ଶୁଣୁଛି ସେ ଅଣ୍ଡା ବି ଦେଖାହେଉଛି କ୍ଲିଅରଲି, ଦେଖନ୍ତୁ ତାକୁ ଡିଷ୍ଟର୍ବ କରିବାନି, ସ୍କ୍ରିନ୍ ବି ଦେଇଦେବା ଖେଳନ୍ତୁ ସେମାନେ, ଆଉ ଏଠି ଆଙ୍କ ସ୍କ୍ରିନ୍ ବି ଦିଆହେଇଛି, ହେଇ ମୁଁ ଆଜି ସ୍କ୍ରିନ୍ଟା ଲଗେଇ ଦେଇଛି, ତ ଏମାନେ ବି କ'ଣ କରୁଛନ୍ତି ଟିକେ ଦେଖିବା, କାହାନ୍ତି ସବୁ ବାଡ଼ି ଫାଡ଼ି ସବୁ ଛିନ୍ଛତ୍ର କରିଦେଇଛନ୍ତି, ଉପରେ ଏଠି 3 ବୋଇଛନ୍ତି, ଏଠି ଗୁଡ଼ା ଓଳିଛି, ଆଉ ତଳେ ଯାଇ ଗ୍ରୀନ୍ଟା ବସିଛି, ତଳେ ହ୍ୱାଇଟ୍ ବସିଛି ତା'ର ଫିମେଲ୍କୁ ଜଗିକି, ତ ସିଏ ବି ଅଣ୍ଡା ଦେଇଛି ନା, ତ ସେଥିଲାଗି ଇଏ ତା'ର ଜଗିକି ବସିଛି। ଏ ବାଡ଼ିଟାକୁ ଟିକେ ସାଇଜ୍ କରିବାକୁ ପଡ଼ିବ, କାରଣ ବାଡ଼ି ନହେଲାଠୁ ସେ ବସିବାକୁ ହଇରାଣ ହେଉଛନ୍ତି, ତ ବାଡ଼ିଟାକୁ ସାଇଜ୍ କରିଦେବା, ପକେଇ ଦେଇଛନ୍ତି ଯେଉଁ। ତ ଫ୍ରେଣ୍ଡସ୍ ସେ ଦେଖିପାରୁଥିବେ ବାଡ଼ିଟିକୁ ମୁଁ ଭଲ ରକମର ଦେଇଦେଲି, ହିଁ ଦେଖିପାରୁଥିବେ, ତ ସେ କମ୍ଫର୍ଟେବୁଲି ବସିଲେ ବର୍ତ୍ତମାନ, ତ ଏଠି 3 ଜଣ ବସିଥିଲେ, ଆଉ ଗୋଟେ ତଳେ ବସିଥିଲା, ତ ସମସ୍ତେ ଆରାମସେ ବସିଲେ, 2 ଜଣ ମୋତେ ଭିତରେ ଅଛନ୍ତି, ନାଇଁ ସେଠି ଗୋଟେ ଅଛି, ସେଠି ଗୋଟେ ବ୍ଲୁ, ତ ସେମାନେ ବି ଆରାମସେ ବସିଲେ, ଏ ଲାଇଟ୍ଟା ଟିକେ ଯାଉ ପାସ୍ ହଉ, ତ ମେଲା ରଖିବା ଏଇଟାକୁ,
ଆଉ ଏଠି ଆଙ୍କର ଲାଇଟ୍ ନଗଲେ ଚଳିବ, ଏପରି ନିବୁଝେଇ ଅଛନ୍ତି, ଆଙ୍କୁ ଟିକେ ଲାଇଟ୍ ଦରକାର ଯାହା ହେଲେ, ତ ଟିକେ ଲାଇଟ୍ ଯାଉ କାରଣ ଲାଇଟ୍ ନଗଲେ ପୁରା ଅସୁବିଧା ନା, ତ ଲାଇଟ୍ ଟିକେ ଯିବା ଦରକାର, ତଳକୁ ବି ଯିବା ଦରକାର ଉପରକୁ ବି ଯିବା ଦରକାର। ଭାଇ ତାର ଆଜି ଟ୍ୟୁସନ୍ ପିଲା ଆସିନାହାନ୍ତି ବୋଲି ସେ ତାର ବୁଲୁଛି ଖାଲି ଦେହ ହେଇଛନ୍ତି, ପାଠପଢ଼ାରେ ନାଁ ଗଲା, ପଢ଼ିବାକୁ କ'ଣ କରୁଛୁ ହଁ, କେଉଁଠି ପଢ଼ା ହେଉଛି କାହିଁକି, ହଁ ସରିଗଲାଣି ଆଠଟା ହେଇନି, କେଉଁଠି ପଢ଼ା ହେଉଥିଲା ଚାଲି ଦେଖିବା ଟିକେ, ହେଇ ଅନ୍ଧାର କରି ପଢ଼ା ହେଉଥିଲା, କ'ଣ ପଢ଼ା ହେଉଥିଲା ଦେଖିବା, ଖାଲି କାହିଁ ମଉକା ଖୋଜୁଛି ଆଉ କିଛି ନାହିଁ ନା, ଖାଲି ବୁଲିବାର ବସିବାର ମଉକା, ସିଆଡ଼େ କୁଆଡ଼େ ଯାଇଥିଲୁ ହଁ, କହୁନୁ କୁଆଡ଼େ ଯାଇଥିଲୁ ବୁଲିବାକୁ, ଦିନମାନ ବୁଲି ବୁଲି ଅଣ୍ଟୁନି, ପଢ଼ିଲା ଟାଇମ୍ରେ ବୁଲିବାକୁ ଇଚ୍ଛା ହେବ ଖାଇବାକୁ ଇଚ୍ଛା ହେବ, ଏଇ ତାର ଭାଇ ଆବ ସେଇଠି ପଢ଼ୁଥିଲା କିନ୍ତୁ ପଢ଼ିବାର ନାଁ ନାହିଁ, ପିଲାମାନେ ଆଜି ଆସିନାହାନ୍ତି ବର୍ଷା ହେବା ସକାଶେ, କିନ୍ତୁ ଏଇ ତାର ଏଇଠି ବସି ପଢ଼ୁଛି, ଏଇ ବହିଟା ଖୋଲା ବି ହେଉନି, ବହିଟା ବନ୍ଦ କରି ପଢ଼ାଯାଉ ଓଲଟା ପଡ଼ୁଛି, ଟେଷ୍ଟ ପେପର୍ ପଢ଼ା ହେଲାଣି, କେଉଁ ବିଷୟ ପଢ଼ା ହେଉଛି ପ୍ରଥମ ବିଷୟ, ସେ ଜମା ପଢ଼ିବନି ଭାରି ଅସ୍ଥିର ମୁଁ ଜାଣିଛି, ପଢ଼ ମୁଁ ଆସି ଦେଖିବି ନଅଟା ବେଳୁ ହେଲା, ଏଟାକୁ ଛାଡ଼ିଦେବ ସେଠି ଆସିନି, ଶାଶୁ ବୋଉ ସେ ଟିଭି ଦେଖୁଛନ୍ତି ସେଇଠି ଦେଖିପାରୁଛୁ, ଟିଭି ଦେଖେ ତାଙ୍କର ଫେମସ୍, ଲଙ୍କା ଲଙ୍କାରେ ବଢ଼ିଆ ଦେଖାଯାଉଛି, ଏଟା ଦେଖନ୍ତୁ କେମିତି ହେଇଛି, ପୁରା ବର୍ଷା ପବନ ଜୋରେ ହେଇ ତ ଦେଖା ତ ଯାଉନି ଅନ୍ଧାରେ, କିନ୍ତୁ ପବନ ଜୋରସେ ଦେଉଛି ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି, ଦେଖିପାରୁଛ କେତେ ସାରା ପାଣି ବୁନ୍ଦା ପଡ଼ିଛି, ତ ବର୍ଷା ଆଜି ଭଲ ରକମରେ ହେବ ମୋତେ କାହିଁ ଲାଗିଲାଣି, ତ ବିଜୁଳି ବି ମାରୁଛି ଆଉ ଥଣ୍ଡା ପବନ ଦେଉଛି, ଦେଖିପାରୁଥିବେ ପବନ କେତେ ଜୋର ଦେଉଛି ହେଇ, ତ ଚଢ଼େଇମାନଙ୍କ ପାଇଁ ଟିକିଏ ଚିନ୍ତା କେମିତି ଥଣ୍ଡାରେ ରହିବେ, ଥଣ୍ଡା ଲାଗିବନି ଦେଖିବା ଆଉ, କିନ୍ତୁ ପବନ ବହୁତ ଜୋରରେ ଦେଉଛି, ତ କ୍ଲାଇମେଟ୍ ପୁରା ଆଜି ବର୍ଷା ହେବାର ସମ୍ଭାବନା କହିଛି ତିନି ଚାରି ଦିନ ମାନେ ହେବ ନିଶ୍ଚିତ, ତ ପବନ ଆରମ୍ଭ ହୋଇଗଲାଣି, ବର୍ଷା କେତେବେଳେ ହେବ ଦେଖିବା, ତ ବହୁତ ଜୋରରେ ପବନ ହେଉଛି, ତ ହେଇ ଦେଖିପାରୁଥିବେ ପବନ ବେଗ ଧୀରେ ଧୀରେ ବଢ଼ିଲାଣି, ତ ଟିକିଏ ଫ୍ଲାସ୍ ଅନ୍ କରିଛି ତଥାପି ବି କ୍ଲିଅର୍ ଦେଖାହେଉନି ଅନ୍ଧାର ହେଇଛି ଯେଉଁ, କିନ୍ତୁ ପବନ ବହୁତ ଜୋର ଦେଉଛି ଆପଣ ସାଉଣ୍ଡରୁ ଜାଣିପାରୁଥିବେ, ତ ଏମିତିଆ ପାଗ ମୋତେ ବହୁତ ହି ଭଲ ଲାଗେ, ମୋତେ ବର୍ଷା ପବନ ହେଲେ ମାନେ ବହୁତ ଭଲ ଲାଗେ, ପବନ ନୁହେଁ କିନ୍ତୁ ବର୍ଷା ହେଲେ ବହୁତ ଭଲ ଲାଗେ, ମୋର ବର୍ଷା ଋତୁ ବହୁତ ହି ପସନ୍ଦ, ବର୍ଷାରେ ଓଦା ହେବା ବସ୍ତାରେ କୁଆଡ଼େ ଯିବା ବହୁତ ହି ଭଲ ଲାଗେ, ତ ବିଜୁଳି କେଡ଼େ ଜୋର ମାରୁଛି ଆଉ ମୋତେ ଭୋକ ବି ଜୋର ଲାଗିଲାଣି, ଋତୁକୁ ଅପେକ୍ଷା କରାଯାଇଛି, ଆମେ ବର୍ତ୍ତମାନ ନାଳବନ୍ଧକୁ ପଳାଇ ଆସିଛୁ ପବନ ଖାଇବା ପାଇଁ ଥଣ୍ଡା ପବନ, ତ ବହୁତ ଜୋରରେ ବର୍ଷା ପକେଇଲାଣି ଆଉ ପବନ ବି ବହୁତ ଜୋରରେ ହେଉଛି, ଭାଇ ଆମେ ଡରେଇଛି ଆମେ ବିଜୁଳି ବି ମାରୁଛି କିନ୍ତୁ ଆମେ ଋତୁକୁ ଅପେକ୍ଷା କରୁଛୁ, ତ ଋତୁଟା ହାଟକୁ ପଳାଇଛି ନା, ତ ପବନ ହେଇ କେଡ଼େ ଜୋର ଦେଉଛି ଆପଣମାନେ ଦେଖିପାରୁଥିବେ କେତେ ଦୂର ଗଛ ହଲୁଛି, ଆଉ ବର୍ଷା ବି ପକେଇଲାଣି, ଭାଇଆ ଗୋଟେ ଟ୍ରସ୍ ଧରି ଆଇଛି ମୋତେ ଜଗିବାକୁ, ମୁଁ ଆଇଛି ଖିଆଇ ବୋଲି ସିଏ ମୋ ପଛକୁ ଯାଇଛି, ଭାଇ ଗୋଟା ପାଇଛି ମୁଁ ଗୁଣାବନ୍ତ ଆଉ, କୁଆଡ଼େ ଗଲା ଭାଇଆ ଭାଇ, ତାହେଲେ ବାଇକ୍ ନେଇ ଯିବାକୁ ପଡ଼ିବ, ତ ରାସ୍ତାଘାଟ ହଁ ତ ରାସ୍ତାଘାଟ ପୁରା ଅନ୍ଧାର ଦେଖିପାରୁଥିବ କାରଣ ଲାଇନ୍ ବି ପଳେଇଛି, ଗାଡ଼ି ସେପଟ ରାସ୍ତା ପୁରା କାମ ହୋଇନି, ଏପଟ ରାସ୍ତା ପୁରା କେଉଁପଟ ରାସ୍ତା କାମ ହେଇନି, ତ ଭାଇ କହୁଛି ସେପଟ ରାସ୍ତା କାମ ହେଇନି, ଏପଟ ରାସ୍ତା ଏପଟେ ଉଞ୍ଚା ଖେଳ ନା, ଗାଡ଼ି ଗୋଟେ ଗୋଟେ ହେଇଯାଉଛି ଦେଖିପାରୁଥିବେ, ନହେଲେ ରାସ୍ତା ପୁରା ଅନ୍ଧା ରହିଛି, ଭାଇ ଗୋଟେ ଟ୍ରସ୍ ଧରି ତ ଭାଇ ଗୋଟେ ଟ୍ରସ୍ ଧରି ଖାଲି ନାଚୁଛି।